ଏଇଟା ପାଇ ପାଇ ଗୋଟେଇ ଯିବ ଆଉ ସେ ଇଣ୍ଡିଆ ଚାରିଆଡ଼େ ହେଲେ ଗୋଟେଇ ପାରିବ ଧାନ ଗଦା ହେଉଛି କ'ଣ ଗୋଟେଇବ ଧାନ ଦେଖିଲେ ମୁଣ୍ଡ ଖରାପ ହେଇଯାଉଛି। ସେ ଯେଉଁ ବିଲରେ କାଲି ବୋଝ ବାନ୍ଧିଦେଲା କେତେ ଧାନ ପଡ଼ିଛି? ଆରେ ଏବେ ଯେଉଁଟା ବାନ୍ଧୁନୁ ସେଇଥିରେ ବେଶୀ ଚଢ଼ୁଛି। ସେଇଭଳିଆ ଯାଇ ଗୋଟେଇ ପକେଇଲେ ହନ୍ତା ଏତେ ପୁରା ଅଗ ମାନେ ସାଙ୍ଗେ ସେଇଟା ନ ଉଠିଲେ କେମିତି ଗୋଟେଇବ? ଉଠେଇଲା ବେଳକୁ ସେ ଧାନ ଉପରେ ଚଢ଼ି ଯାଉଛି। ସେ ଦେଖିକି ଜଗିକି ଉଠେଇବାକୁ ପଡ଼ିବ ଆଉ। ଦିକିଆ ତ ବାନ୍ଧ ତାପରେ ଇଆଡ଼କୁ ଆସିବା ଆଉ କ'ଣ କରିବା ବାନ୍ଧି ହେଉନି ଜମା ହଳ ଏସା ଅଗମୂଳ ଧାନ ପୁରେଇଛନ୍ତି ମୂଳରେ ଯିଏ 12 ଜଣ ଇଏ 6 ଜଣ 18 ଜଣ ଧାନ ପଡ଼ିଥିଲା ସେଇଭଳିଆ ଆଉ ପଡ଼ିଲେ କିଛି ନାହିଁ ସେଟା ଗୋଟିଏ ମୂଳ ଦେହରୁ ଯେଉଁଗୁରା ବନ୍ଧା ହେଉଛି ତା ଭିତରେ ଧାନ ରହିଲେ ସେ ବାହାରିବ କେମିତି? ଟୋଟାଲି ହଲୁନାହାନ୍ତି ଆଉ। କାଇଁ ଦେଇଦ ବୁଇ ଶୁଖ ତ ଏତେ ଲୁଣି ନୁହଁ। ସକାଳେ